ନମସ୍କାର, ଜୟ ଜଗନ୍ନାଥ। ଓମ୍ ସାଇ ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲର ବାସ୍ତୁର ରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆଷ୍ଟ୍ରୋଲୋଜର ଆଣ୍ଡ ବାସ୍ତୁ କନସଲଟାଣ୍ଟ ବିଜୟ ଦାସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଯେତେବେଳେ ଘର ଗୋଟେ ନିର୍ମାଣ କରୁଛେ, ସେତେବେଳେ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଯେଉଁ ଘରଟେ ଆମେ ନିର୍ମାଣ କରିବା ସେଥିରେ ଆମେ ପରିବାର ସହ ରହିବା, ସେଇ ଘରରେ ଆମର ଉତ୍ଥାନ ହେବ, ବିକାଶ ହେବ, ଉନ୍ନତି ହେବ। ବନ୍ଧୁ, ପରିବାର ସହ ଜୀବନ ଏହି ଘରେ ଆମେ ବିତାଇବା ଏବଂ ଆମ ସମସ୍ତଙ୍କର ଜୀବନ ବିକଶିତ ହେବ। ଏଉଠୁ ଆରମ୍ଭ ହେବ ଆମର ପ୍ରତିଷ୍ଠାର ପର୍ବ। ସେଥିପାଇଁ ଗୃହଟି ଏଭଳି ହେବା ଦରକାର ଯେଉଁଠି ପରିବାରର ସୁଖ, ସନ୍ତୋଷ, ସମ୍ପନ୍ନତା ପ୍ରାପ୍ତି ହୋଇପାରିବ। ଏଥିପାଇଁ ଗୃହର ପ୍ରତିଟି କୋଠରୀ କିଭଳି ହେବା ଦରକାର ସେ ବିଷୟରେ ଆମେ ବିଶେଷ ଧ୍ୟାନ ଦେବା ଉଚିତ। ପ୍ରଥମେ ଆମେ ଠାକୁର ଘର ବିଷୟରେ ଆଲୋଚନା କରିବା ବା ପୂଜା ଘର ବିଷୟରେ ଆଲୋଚନା କରିବା। ଆମେ ଯେଉଁ ବାସ୍ତୁବନ୍ଧ ତିଆରି କରୁଛନ୍ତି ବା ଘରଟେ ନିର୍ମାଣ କରୁଛନ୍ତି, ପ୍ରଥମେ ଆମର ଇଷ୍ଟ ତାଙ୍କର ରହିବାର ସ୍ଥାନକୁ ନିର୍ମାଣ କରିବା, ଅର୍ଥାତ୍ ପୂର୍ବ, ଉତ୍ତର, ଐଶାନ୍ୟ କୋଣରେ ସର୍ବଦା ପୂଜାଘର ହେବା ଉଚିତ। ଏହି ଦିଗରେ ଅନ୍ୟ କୌଣସି ଘର ବା ଅନ୍ୟ କୌଣସି କୋଠରୀ ନିର୍ମାଣ ହୋଇପାରିବ ନାହିଁ। ତେଣୁ ଠାକୁରଙ୍କୁ ଏହି ସ୍ଥାନରେ ଆମେ ରଖିବା। ଠାକୁରଙ୍କୁ କିଭଳି ଭାବେ ଆମେ ରଖିବା ନା, ଠାକୁରଙ୍କୁ ସବୁବେଳେ ପୂଜା ଘରର ପୂର୍ବ କାନ୍ଥରେ ବା ପୂର୍ବ ପଟକୁ ଆମେ ରଖିବାକୁ ଚେଷ୍ଟା କରିବା। ଠାକୁରଙ୍କୁ କୌଣସି କୋଣ, ଯୋଉ ଆମେ ଯୋଉ ପୂର୍ବ, ଉତ୍ତର, ଐଶାନ୍ୟ ଦିଗରେ ଆମେ ଠାକୁରଙ୍କୁ ରଖୁଛନ୍ତି, ଆମେ ପୂର୍ବ ପଟକୁ ହଉ ବା ଉତ୍ତର ଆଡ଼କୁ ହଉ ରଖିବା। ସେହିପରି ପୂଜା ଘରର ଠିକ ଉପରେ, ଅର୍ଥାତ୍ ଯଦି ଘରର ଦୁଇ ମହଲା ହେଇଥାଏ, ତେବେ ପୂଜା ଘରର ଉପର ଘରରେ ଶୌଚାଳୟ ରଖିବେ ନାହିଁ। ଠାକୁର ଘରର କବାଟ, ଝରକା ଉତ୍ତର କିମ୍ବା ପୂର୍ବ କାନ୍ଥରେ ରଖିଲେ ଉତ୍ତମ। ଯଦି ଠାକୁର ଘରେ ଆମେ ଶୋକେସ୍ ନିର୍ମାଣ କରୁଛନ୍ତି ତେବେ ବା ଆଲମିରା କରୁଛନ୍ତି, ତେବେ ପଶ୍ଚିମ କିମ୍ବା ଦକ୍ଷିଣ କାନ୍ଥରେ ରଖାଯିବା ନିହାତି ଆବଶ୍ୟକ। ଠାକୁର ଘରେ ଅଦରକାରୀ ଜିନିଷ ରଖନ୍ତୁ ନାହିଁ। ଠାକୁର ଘରେ ଯୋଉ ହୋମକୁଣ୍ଡ, ଦୀପ ସବୁବେଳେ ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ ବା ଆଗ୍ନେୟ ପଟକୁ ରଖନ୍ତୁ। ଆହୁରି ମଧ୍ୟ ମୁଁ ଏଠି କହି ରଖିବାକୁ ଚାହେଁ, ଆମେ ଯେତେବେଳେ ଠାକୁରଙ୍କୁ ରଖିବା ପାଇଁ ଯେଉଁ ଆସ୍ଥାନ ତିଆରି କରୁଛନ୍ତି, ତାହା ଇଟା କିମ୍ବା ମାର୍ବଲରେ ନ କରି କାଠରେ ନିର୍ମାଣ କଲେ ବହୁତ ଭଲ ପ୍ରଭାବ ପଡ଼ିଥାଏ। ସେହିପରି ଆମେ ଠାକୁର ଘରର ଯେଉଁ ଦ୍ୱାର ତିଆରି କରିବା, ତାହା ଚଉକାଠ ଚାରିପଟରେ ବନ୍ଧ ରହିବା ଉଚିତ। ଆମେ ଏବେ ଯେଉଁ ବନ୍ଧ ସବୁ ତିଆରି କରୁଛନ୍ତି, 3 ପଟ ହେଇଯାଉଛି, ତାହା ଚଉକାଠ ହେବା ଅତି ଉତ୍ତମ। କବାଟ ମଧ୍ୟ ଦୁଇ ଫାଳ, ଯେମିତି ଦୁଇ ପଟକୁ ଦୁଇ ଫାଳ ଖୋଲୁଥିବ, ସେଭଳି କରିବା ଭଲ। ଘରର ସବୁଠାରୁ ଭଲ କବାଟ, ଭଲ ବନ୍ଧ ଠାକୁର ଘରର ହେବା ଉଚିତ। ଆମର ଈଶାନ୍ୟ କୋଣ ଯେଉଁ ଉର୍ଜା, ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ଉର୍ଜା ଯେତେ ଭଲ ଉତ୍ପନ୍ନ ହେବ, ତାହା ଆମ ପରିବାର ପାଇଁ ମଙ୍ଗଳ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।